ଘରର ବଡ଼ ପୁଅ ବାପାଙ୍କ ବୃଦ୍ଧାବସ୍ଥା ପାଇଁ ପରିବାରର ବୁଝ ମୁଣ୍ଡାଇବାକୁ ଆଗେଇ ଆସିଛନ୍ତି। ଘରର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସଂଘର୍ଷ କରୁଥିବା ବେଳେ ଦିବ୍ୟାଙ୍ଗ ପାଲଟିଗଲେ, ତଥାପି ସେ ହାରିନାହାନ୍ତି, ନିଜର ନୀତି ସହ ସାଲିସ କରିନାହାନ୍ତି। ଆଜି ମଧ୍ୟ ସେ ଚଳଚଞ୍ଚଳ। ଏହି ଯୁବକ ଜଣକ ହେଉଛନ୍ତି ଭଦ୍ରକ ବ୍ଲକ ନଳାଙ୍ଗ ମୂଳଗାଁ ନିବାସୀ ନିରଞ୍ଜନ ପଣ୍ଡାଙ୍କ ପୁତ୍ର ପରେଶ, ବୟସ 32 ବର୍ଷ। ଗତ 10 ବର୍ଷ ପୂର୍ବେ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀ ଗୌତମ ଏଣ୍ଟରପ୍ରାଇଜେସରେ କାର୍ଯ୍ୟ କରିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏଥିରେ ତାଙ୍କର ଡାହାଣ ହାତର କହୁଣୀ ତଳକୁ ସମ୍ପୂର୍ଣ୍ଣ କଟିଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଆବଶ୍ୟକ ଚିକିତ୍ସା ଓ ଅସ୍ତ୍ରୋପଚାର କରିବା ପରେ ପରେଶଙ୍କୁ ଘରକୁ ପଠାଇ ଦେଇଥିଲେ, କାରଣ ଡାହାଣ ହାତ କଟିଯାଇଥିବାରୁ ସେ କମ୍ପାନୀର କୌଣସି କାମ କରିବାକୁ ସମର୍ଥ ନଥିଲେ। ତେବେ ବୁଦ୍ଧି ଓ ଇଚ୍ଛାଶକ୍ତି ଥିଲେ ଉପାୟ ମିଳେ, ତେଣୁ କିଛି ନା କିଛି କାମ କରିବାକୁ ପରେଶ ଚିନ୍ତା କଲେ। କେବଳ କଦଳୀ ଓ ମଞ୍ଜା ଯୋଗାଡ଼ କରି ସେ ଗତ 8 ବର୍ଷ ହେଲା ଭଦ୍ରକ କଲେଜ ରୋଡ଼ରେ ଦୈନିକ ପରିବା ହାଟ କିମ୍ବା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ରି କରୁଛନ୍ତି। ଏତିକିରୁ ଯାହା କିଛି ରୋଜଗାର ହେଉଛି, ସେଥିରେ ନିଜ ସ୍ତ୍ରୀ ଏକମାତ୍ର ଝିଅର ଚଳିବା ଖର୍ଚ୍ଚ ସହିତ ସାନ ଭାଇକୁ ପାଠ ପଢ଼ାଉଛନ୍ତି। ବଡ଼ ପୁଅର ଏପରି ଅବସ୍ଥା ଦେଖି ବୃଦ୍ଧ ବାପା ମଧ୍ୟ ମୂଲ ଲାଗିବାକୁ ଯାଉଛନ୍ତି। ତେବେ ପରେଶ କେବେ ମଧ୍ୟ ଅନୁଭବ କରିନାହାନ୍ତି ସେ ଶାରୀରିକ ଭାବେ ଭିନ୍ନକ୍ଷମ। ଦୃଢ଼ ଇଚ୍ଛାଶକ୍ତି ତାଙ୍କ ମନୋବଳକୁ ଅଧିକ ଦୃଢ଼ କରିଛି। ସରକାରୀ ସହାୟତା ମିଳିଲେ ସେ ସମସ୍ତଙ୍କ ପାଇଁ ଉଦାହରଣ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।